ଆଜି ପ୍ରଥମ ପୂଜ୍ୟ ଶ୍ରୀ ବିଘ୍ନ ବିନାୟକଙ୍କର ଦର୍ଶନ ମିଳିଲା। ସକାଳେ ଠାକୁର ପୂଜା ସାରି ଭାଣିଜୀର ମୁଣ୍ଡ କୁଣ୍ଡାଇ ଦେଇଥିଲି। ତାପରେ ଆମ ଛୁଆକୁ ପୂଜା ପାଇଁ ରେଡ଼ି କରି ଦେଇଥିଲି। ସିଏ ପୂଜାକୁ ଯିବା ଖୁସିରେ ଟିକେ ନାଚି ଦେଇଥିଲା। ତାପରେ ଟାଇମ୍ ଦେଖି କହିଲା, "ମା, 9ଟା ବାଜିଲାନି, ଯିବା କେତେବେଳେ?" ବାହାରିଲା ବେଳକୁ ମେଘ ଆସିଗଲା। ଆମେ ଛତା ନେଇ ମା ପୁଅ ସ୍କୁଲକୁ ଗଲୁ। ଯାଇକି ସ୍କୁଲ ଗେଟ୍ ପାଖରେ ପହଞ୍ଚି ଦେଖିଲୁ, ବହୁତ ସୁନ୍ଦର ବ୍ୟାନର ମରାଯାଇଥିଲା। ସ୍କୁଲ ଭିତରେ ଯାଇ ଦେଖିଲା ବେଳକୁ ନନା ତାଙ୍କ ସଜାସଜିରେ ବ୍ୟସ୍ତ ଅଛନ୍ତି। ସେଠି ଗୋଟିଏ ଛୋଟ ଗଣେଶ ମଧ୍ୟ ଥିଲା। ନନା ତାକୁ ଠାକୁର ପାଖରେ ରଖିଦେଲେ। ମା ପୁଅ ଠାକୁରଙ୍କୁ ପ୍ରଣାମ କଲୁ। ନନା ଛୁଆକୁ ଆଶୀର୍ବାଦ ଦେଇ ଚନ୍ଦନ ଲଗିଦେଲେ। ପ୍ରଭୁଙ୍କ ମୁଖ ଦର୍ଶନ କରି ବହୁତ ଶାନ୍ତି ମିଳୁଥାଏ। ସେପଟେ ଫଟୋ ଉଠାଇବା ପାଇଁ ସଜା ହୋଇଥିଲା। ଛୁଆ ମୁଁ କି ଫଟୋ ଉଠାଇବାକୁ ଚାଲିଲୁ। ଫଟୋ ଉଠାଇ ସାରି ଘରକୁ ଫେରିବା ବାଟରେ ଛୁଆ ଦୋକାନରୁ ଚକୋଲେଟ୍ କିଣିଲା। ତାପରେ ବିକାଳା ପଞ୍ଚାୟତ ପାଖରେ ପୂଜା ହୋଇଥିଲା। ଛୁଆ ସେଠାକୁ ଯିବା ପାଇଁ ଜିଦି କରିଲା। ଆମେମାନେ ସେଠାକୁ ଯାଇ ବିଘ୍ନହର୍ତ୍ତା ବିନାୟକଙ୍କୁ ଦର୍ଶନ କରି ଷ୍ଟେସନାରୀ ଦୋକାନରୁ କିଛି କିଣାକୁଣି କରି ଫେରି ଆସିଥିଲୁ। ଆପଣମାନେ ଗଣେଶ ପୂଜା କିପରି ପାଳନ କଲେ, କମେଣ୍ଟ କରି ଜଣାଇବେ। ରହିଲି, ଜୟ ଶ୍ରୀ ଗଣେଶ। ଆଜି ପ୍ରଥମ ପୂଜ୍ୟ ଶ୍ରୀ ବିଘ୍ନ ବିନାୟକଙ୍କର ଦର୍ଶନ ମିଳିଲା। ସକାଳେ ଠାକୁର ପୂଜା ସାରି ଭାଣିଜୀର ମୁଣ୍ଡ କୁଣ୍ଡାଇ ଦେଇଥିଲି। ତାପରେ ଆମ ଛୁଆକୁ ପୂଜା ପାଇଁ ରେଡ଼ି କରି ଦେଇଥିଲି। ସିଏ ପୂଜାକୁ ଯିବା ଖୁସିରେ ଟିକେ ନାଚି ଦେଇଥିଲା। ତାପରେ ଟାଇମ୍ ଦେଖି କହିଲା, "ମା, 9ଟା ବାଜିଲାନି, ଯିବା କେତେବେଳେ?" ବାହାରିଲା ବେଳକୁ ମେଘ ଆସିଗଲା। ଆମେ ଛତା ନେଇ ମା ପୁଅ ସ୍କୁଲକୁ ଗଲୁ। ଯାଇକି ସ୍କୁଲ ଗେଟ୍ ପାଖରେ ପହଞ୍ଚି ଦେଖିଲୁ, ବହୁତ ସୁନ୍ଦର ବ୍ୟାନର ମରାଯାଇଥିଲା। ସ୍କୁଲ ଭିତରେ ଯାଇ ଦେଖିଲା ବେଳକୁ ନନା ତାଙ୍କ ସଜାସଜିରେ ବ୍ୟସ୍ତ ଅଛନ୍ତି। ସେଠି ଗୋଟିଏ ଛୋଟ ଗଣେଶ ମଧ୍ୟ ଥିଲା। ନନା ତାକୁ ଠାକୁର ପାଖରେ ରଖିଦେଲେ। ମା ପୁଅ ଠାକୁରଙ୍କୁ ପ୍ରଣାମ କଲୁ। ନନା ଛୁଆକୁ ଆଶୀର୍ବାଦ ଦେଇ ଚନ୍ଦନ ଲଗିଦେଲେ। ପ୍ରଭୁଙ୍କ ମୁଖ ଦର୍ଶନ କରି ବହୁତ ଶାନ୍ତି ମିଳୁଥାଏ। ସେପଟେ ଫଟୋ ଉଠାଇବା ପାଇଁ ସଜା ହୋଇଥିଲା। ଛୁଆ ମୁଁ କି ଫଟୋ ଉଠାଇବାକୁ ଚାଲିଲୁ। ଫଟୋ ଉଠାଇ ସାରି ଘରକୁ ଫେରିବା ବାଟରେ ଛୁଆ ଦୋକାନରୁ ଚକୋଲେଟ୍ କିଣିଲା। ତାପରେ ବିକାଳା ପଞ୍ଚାୟତ ପାଖରେ ପୂଜା ହୋଇଥିଲା। ଛୁଆ ସେଠାକୁ ଯିବା ପାଇଁ ଜିଦି କରିଲା। ଆମେମାନେ ସେଠାକୁ ଯାଇ ବିଘ୍ନହର୍ତ୍ତା ବିନାୟକଙ୍କୁ ଦର୍ଶନ କରି ଷ୍ଟେସନାରୀ ଦୋକାନରୁ କିଛି କିଣାକୁଣି କରି ଫେରି ଆସିଥିଲୁ। ଆପଣମାନେ ଗଣେଶ ପୂଜା କିପରି ପାଳନ କଲେ, କମେଣ୍ଟ କରି ଜଣାଇବେ। ରହିଲି, ଜୟ ଶ୍ରୀ ଗଣେଶ।